ସାଇବର ପୋଲିସ ଜାଲରେ ଲଭର 420। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ ଦୁଇ ଥାଇ ବି ନିଜକୁ ଗୋଟିଏ ବଡ଼ କମ୍ପାନୀର ଏଚ୍ଆର୍ର ପଦବୀରେ ଥିବା ଦେଖାଉଥିଲେ ଏମାନେ, ଆଉ ଏହା ସହିତ ଲୁଟୁଥିଲେ ଟଙ୍କା। ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡଙ୍କର ଇଏ ଥିଲା 420ର ଏଭଳି ଜାଲ ଯେଉଁଥିରେ ଫସିଥିଲେ ଅନେକ। ନିଜକୁ କେତେବେଳେ ଇନ୍ଫୋସିଟିର ମୁଖ୍ୟ ତ କେତେବେଳେ ସରକାରୀ କାର୍ଯ୍ୟାଳୟର ପ୍ରମୁଖ କହି ଚାକିରି ଦେବା ନାଁରେ ଟଙ୍କା ଲୁଟିଥିଲେ। ଏହି ପ୍ରେମୀ ଯୁଗଳଙ୍କୁ ବାଦ ଦେଲେ ଡାଟା ପ୍ରୋଭାଇଡରଙ୍କୁ ବି ଗିରଫ କରାଯାଇଛି। ଏମାନେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଯୁବକ ଯୁବତୀଙ୍କଠାରୁ ଠକୁଥିବା ନେଇ ଏମାନଙ୍କୁ ଗିରଫ କରାଯାଇଛି। ତେବେ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରେମୀ ଯୁଗଳ ହିମାଦ୍ରୀ ବେହେରା, ମଙ୍ଗୁଳି ସ୍ୱାଇଁ ଆଉ ଡାଟା ପ୍ରୋଭାଇଡର ଉମାକାନ୍ତ ରଣାଙ୍କୁ ବି ଗିରଫ କରିଛି ସାଇବର ଥାନା ପୋଲିସ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କିଭଳି ଏମାନେ ନିଜର ବୁଦ୍ଧି ପ୍ରୟୋଗରେ ଅନ୍ୟମାନଙ୍କୁ ବୋକା ବନାଉଥିଲେ, ହେଲେ ଫଳ ହେଲା ଓଲଟା, ଆଜି ସେମାନେ ଧରାପଡ଼ିଯାଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, ପ୍ଲସ୍ ଟୁ ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏମ୍ଏ ମାସକୁ ମାତ୍ର 5,999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।